ମାନେ ଆଜି ଆମେ ଯିବା ବନ ଦେଖିବା ପାଇଁ ଆମ ଗାଁରେ ବନ୍ୟା ଦେଖିବା ପାଇଁ ଚାଲନ୍ତୁ। ହଁ କୁହ ନା କିଛି କିସ କହ ବାହାରିଛି ତୁମ ଗାଁର ଠାକୁର ଆମ ଫାକୁର ଗାଁର ଠାକୁର ଏଇଠି ବାହାରିବ ଏଇଠି ବାହାରିବ କହୁଛୁ ଏଇ ବାହାରି ପଡିବ ଚୁଙ୍ଗୁରେ। ବା ଇଏ ଏତେ ଜୋର ବିହାରର ପାଣି ଯେନ ଫ୍ରିଜ ର ବରଫ ଜମା ହେଇଗଲା ଠାକୁର ବାହାରିଛି। ଏଇଠି ବି ଆମର ଏଇ ଠାକୁର ହେଇ ପାଣି ବାହାରୁଛି ଦେଖ। ଏତେ ଜୋର ପାଣି ବାହାରୁଛୁ ସେଇ ଗାଧଉନି ଜମା। ଏଇଠି ତାକୁ ପାଣି କେମିତି ଆସୁଛି। ବାଲି ଭିତରୁ ବାହାରିଲା ପାଣି। ଆଜିକାର ବ୍ରେକିଂ ନ୍ୟୁଜ୍ ବାଲି ଭିତରୁ ବାହାରିଲା ପାଣି। ଓ ଏଇଟା ଆମର ଏଇଠିକି ବିଲକୁ ଯେତେ ରାସ୍ତା ଆମ ଘର ପାଖରୁ ନା ମାନେ ଘର ପାଖରୁ ଛକକୁ ଯେତେ ରାସ୍ତା ଏଠି ତାର ବନ୍ୟା ଆସିଗଲାଣି ଗଡିଆରୁ ପାଣି ବାହାରିକି। ସେଟା ବି ଠିକ କଥା। ମୁଁ ବି ତ ସେଇଟା କହୁଛି ଟଙ୍କା କିଆ ଚକୋଲେଟ ନ ଖାଇକି 500 ଟଙ୍କିଆ ଖାଉଛନ୍ତି। ଏ ଟଙ୍କା କିଆ ଆପ୍ ମାରିବେ କି ନା ସେ 3000 ଟଙ୍କା ଗିମଲ ନ ଆଣିବେ କି। ସେଇ ତ କଥାଟା ସେଇ। କୁଷିଆ ଗାଁର ଫେମସ କୁକୁଡ଼ା ଦୋକାନ ଏଟା କୁଷିଆ ଗାଁର ଫେମସ ମାଛ ଦୋକାନ। ଏଟା ଫେମସ ବ୍ୟାଙ୍କ। ଏଇଟା ଫେମସ ଗଛ ଆଉ ଫେମସ ଆଉ କିସ ଅଛି। ପୋଷ୍ଟରଟା ଫେମସ ପୋଷ୍ଟର ମାରା ହେଇଛି ଗୋଟେ ସେଠି ମାରା ହେଇଯାଏ। ଏକାମ୍ର ସିଂହ ବାହିନୀର ଗୋଟେ ରାସ୍ତା ବନ୍ଦ ଅଛି ଫେମସ ପୋଷ୍ଟର। କରଞ୍ଜିଆର ଯେତେବେଳେ ରାସ୍ତା କାମ ହେଲା ଲେଖିଛି ରାସ୍ତା କାମ ରାସ୍ତା ଖୋଲା ଅଛି ରାସ୍ତା କାମ ଚାଲୁଅଛି। ଆଚ୍ଛା ମାନେ ରାସ୍ତା କାମ ଚାଲୁ ଅଛି ସେ ନେଇକି ରାସ୍ତା ଖୋଲା ଅଛି। ଆଚ୍ଛା ଠିକ ଅଛି ତାହେଲେ ସେଇ ଖୁସିରେ କହିବାକୁ ଚାହୁଁଛନ୍ତି ଆମେ କୁହନ୍ତୁ। ଆପଣଙ୍କ ଗାଁରେ ନୂଆ ରାସ୍ତା ହେଇଛି ଏଇ ଯାଇତେ ବିଲକୁ ନୂଆ ହେଇ କଂକ୍ରିଟ ରାସ୍ତା ଆର ଡି ରାସ୍ତା ହେଇଗଲା ତ ଆପଣ କଣ କହିବାକୁ ଚାହୁଁଛନ୍ତି ସେ ଖୁସିରେ। କହୁଛି ମତେ 5-10 ଲକ୍ଷ ଯେ ଗାଣ୍ଡି ମାରୁଛନ୍ତି ମତେ ଲକ୍ଷେ ଟଙ୍କା ଦେଇଦଉଛି। ଗାଣ୍ଡି ମାରି ନେଇଛନ୍ତି ଦେଖି ତୁମ ଗାଣ୍ଡି ମାରି ନେଇଛନ୍ତି ନାଇଁ ଆଉ ତୁମ ପାଖରେ। ଦେଖ ଏଠି ତୁମର ୱାଟର ଫଲ ଫେମସ ୱାଟର ଫଲ ଏଠି। ପାଣି ସ୍ପିଡ ଦେଖୁଛୁ। ଏଇଟା ହମାରା ବିହାର ନା କୋଉଠି ବିହାର ମାଟି ନାହିଁ ମେ ଏଗୁଡା। ରାସ୍ତା ହେଇଗଲା ବେଳକୁ ଫାଳେ ଫାଳେ ସିଆଡୁ ନେଇଯାଇଥିବେ ସବୁ। ବିହାର ଗୋଡା ସନ୍ତୋଷୀ ଲୋକ ଗୁଡା। ସେଠି ଚାଲିଛି ଆଉ। ତ ଆମର ଏଠି ରାସ୍ତା କାମ ଚାଲିଛି ମାନେ ଚାଲିଛି ଅଧା ହେଇସାରିଛି ଆଉ ଅଧା ହଉଛୁ। ଏଣ୍ଡିଆ ମଣ୍ଡିଆ। ଦେଖିକି ଯେ ପକା ହେଇଛି ଖସିକି ଯାଉଛି। ନା ଜରି ଉପରେ ଖସିବ ବାଲି ଏଇଟା ଆମ ବିଲକୁ ଯାଇତେ ରାସ୍ତା ବିଲକୁ ଗନେ ବନ୍ୟା ହେଇଛି ଦେଖିବା ଆଉ ହେଇଛି ଗଡିଆରୁ ପାଣି ଭରିକି ବନ୍ୟା। ନା ସେଠିକି ଦେଖ ଆଗକୁ ଦେଖ ବନ୍ୟା ଆସିଲାଣି। ସେଠି ଦେଖା ଯାଉଛି ନା ଏତେ ଜୁମ କରିଦେ। ତୁ ତ ଏଠି ଆଗ୍ର ଫେର ଦୌଡିକି ଆଉଛୁ କେରକ ଡବଲ। ତମ ଭାଇ ମାନେ ଗୋଟେ ତୁ ଗୋଟେ ଝିଅ ନାହିଁ ପଛରେ ଆଚ୍ଛା ଚାଲିଛି। ଡୋଗେଶ ଭାଇ ଏଇଠି ଝିଅ ନାହିଁ ଗଡିଆରୁ ସେଟା ପାଣି ଝିଅ ବାହାରି ନାହିଁ। ଗଲାଣି ଗଡିଆରୁ। ଏଠି ରାସ୍ତା କାମ ଚାଲିଛି ଟ୍ରଲି ଏଇଟା ଫଲି ଧର ଠିଆ ହେଇଛି ହେଲୋ ସେ ଭିଡିଓ ଟା ଲଗେଇଦବା। ଏଇଟା ନେଇକି ପଳେଇବୁ। ଦେଖେତେ ବିହାର ମାନେ ଗୋଟେ ବିଜନେସ କନେ ହବ କି ଯେତିକି ଜଣ ବିଜନେସ ଜାଲ ପକେଇ ଦେଇଛନ୍ତି ଜାଲ ଉଠେଇକି ମାଛ କାଢି ନେଇକି ଜାଲ ପକେଇ ଦେଇକି ଏଠି ମାଛ ଆଉ ଧରା କିସ ଚାଲିଛି ବଡଜୁରିଆ ବିଲରୁ ପାଣି ଯାଉଛି ପାସ୍ ହଉଛି ଏଠି ମାଛ ପଡୁ ଜାଲ ବସି ଯାଇଛି। ଜାଲ ନେଇ ଉଡେଇ ନେଇ ପାରୁଛନ୍ତି। ଉଡେଇ ନବ। ହେଇଛି ବ୍ୟାକଗ୍ରାଉଣ୍ଡ में भटकती हुई आत्मा। ଜାଲ ବସିଛି ଆଜି ସ୍ପିଡ ର ପାଣି ଅଛି। କୁଇଣ୍ଟାଲ ଏକାଥରୁ ମାଛ ବାହାରିବ ତାନେ ଏଇଠି। ଏଠି ଏଡେ ଜୋରେ କାଦୁଅ ହେଇଛି ଚପଲ ଫପଲ ଧରିକି ଯିବୁ। ଗାଡି କିଏ ରଖିବ ନା ଗାଡି ନେଇକି ଚାଲିଯିବ ବା। ଏଠି ସୋନାଲି ପାଣି ଗୋଟେ କେଡେ ବାଇକ୍ ଜୋରେ ଷ୍ଟାଣ୍ଡ ଚାଲିଛି କରିଦେନା ଦେଖନ୍ତୁ କାଦୁଅ। ନଈ
पहुंची गले फाइनली हमें बिलो। आपने तो कभी देखा नहीं होगा। ମୁଁ ବି ଟିକେ ଗାଧାର ଗୋଡରେ ଫୁଟିଗଲା। ଏଇଠି ଗୋଟେ ଛୋଟ ନଈ ଚାଲିଛି। ପାଣି ପବନ ଭାଇ ଏବେ ଟିକେ ଏଠି ଛୁଞ୍ଚେଇବେ। ଗୋଡର ପାଣି ମାନେ ଆଗରୁ ଟିକେ ଟିକେ ଚାଲିଥିଲା, ଏବେ ପୁରା ରାସ୍ତା ଉପରେ ପାଣି ଯାଇ ହବନି। ଚପଲ କାଢିଦବା, ଚପଲ ଟେକିକି ଚପଲ ମୁଠରେ ମିଳିଯିବ। ଆଲୋ ଫାଲୋ ବଢି ବଢି ଅଛି ଦେଖିକି ତାଙ୍କୁ ମାନେ ନଈର ପାଣି ଯେତିକି ନଥିବ, ରାସ୍ତାରେ ସେତିକି ପାଣି ଥାଏ। ସେପଟେ ଏଠି ପାୱାର ଟିଲର ଠିଆ ହେଇଛି। ଦେଖନ୍ତୁ ରାସ୍ତାର ଏଇଠି ଖାଲ ଢିପ କିସ ଅଛି ଜାଣି ହଉନି। ଏଇଠି ଏଇଟା ଧୋଇ ହେଇଛି ଆଉ ପାଣି। ଯିବା ପାଣି ଯୋଉ ଯାଇଛି ଚପଲ ଧରିକି ଆମେ ଚାଲିଛୁ ଖାଲି ଗୋଡର। ପୁରା ଆପଣଙ୍କୁ ଦେଖଉଛି ଏପଟେ ବନ୍ୟ ମାଡିକି ପୁରା ଆମର ଯେତିକି ବିଲ ରୁଆ ହେଇଥିଲା, ଆଉ ଏ ବର୍ଷ ଧାନ ପୁରା ଦଲଦଲ ହେଇଯାଇଛି। ଦଲଦଲ ହେଇଯାଇଛି ଏଗୁଡା ପୁରା। ମାସେ ହେଲା ଲାଗି ରହିଲାନି ନାଇଁ ବର୍ଷା। ଏବେ ଟିକେ ଫାଙ୍କା ଦେଇଛି ତ ବାଲିର ତ ଗୋଳିବ। କଣ୍ଟା ଥିବ ନା ଗଳିଯିବ ଖେଚାକ୍ସ। ବାଃ ବାଃ ବେଟା ବାଃ। ହୀରାକୁଦ ଡ୍ୟାମ ଏଇଠି ହବ। ଏଇ ଦେଖ ବାଲିର କେନ ବୁଡ ଗଳିବ। ଏଇଠି ହୀରାକୁଦ ଡ୍ୟାମ। ମଟର ଲଗା ବିଜୁଳି କି ସାପ ଏଇନା କଣଟା ହେଇଯାଇଲା। ପଳେଇଲା ଡିଆଁ ମାରିଦେଲା। ମାଟି ବିରାଡି ଦେଖି ତୁ ସାର କହୁ ଯଦି ଛୁଆ ଦାନ୍ତୁ ଏଠି ଯଦି ଦେଖିନବୁ କିସ ନାଗ ଫାଗ ଦାନ୍ତୁ ତୁ ଏଠି ପ୍ୟାଣ୍ଟ ଖୋଲିକି ଦୌଡ଼ିବୁ। ଏଠି କିଏ ଏମିତି ବନ୍ଧେଇ ଦେଲା? ମାଛ ଧରିବ ନାହିଁ ସେଗୁଡା। ସେଇ ପାଣି ହିଁ ବନ୍ଦ ହେଇଛି। ଆଚ୍ଛା କଥା। ଉପର ଦେଇକି ଯିବୁ। ହୁଁ ୟା ଉପର ଦେଇକି ଗଲାବେଳକୁ ସବୁବେଳେ ବଞ୍ଚି ନଥିବ। ଭଲ ଏଣ୍ଟ୍ରି ହେଇଗଲା। ଏଣ୍ଟ୍ରି ହେଇଗଲା ଆମର ବନ୍ୟା ପରିସ୍ଥିତି ଦେଖନ୍ତୁ କେମିତି। ଆରଥର ଓଟିଭି ର ସେଇଠି ମଥାନୀ ପାଖର ବନ୍ୟା ହେଇଥିଲା, ମୁଁ ଓଟିଭିର ଟିକେ ବାହାରି ପଡିଥିନି। ଏଇ ତ ଫେମସ। ଟିକେ ଖାଲି ମୁହଁ ଦେଖେଇ ଦେଇଥିଲି ଯାଇକି। ମୁଁ ଭାସ୍କର ନ୍ୟୁଜରେ ବାହାରିଛି। ବା ଟିକେ ମୁଁ 2-3 ମିନିଟ ବାହାରିଛି ଭାସ୍କର ନ୍ୟୁଜରେ। ଷ୍ଟାର୍ଟ ହେଇଗଲା ବନ୍ୟା। ଭାସ୍କର ନଈ ରହିଲାନି ଏଇଠୁ ପ୍ରାୟ 2 କିଲୋମିଟର ଦୂରର ବନ୍ୟା ଆସିଛି ଏତେ ବାଟ। ଶୁଣୁ ଭାସ୍କର ନ୍ୟୁଜରେ ଏଠି ଛୁଆଟା ମରଥିଲା ସେଠି ବାହାରିଥିଲି। ଆଚ୍ଛା ତାପରେ ମହିମା ଟିଭିର ଖେଳତେ ଯାଇଥିଲି ସେଠି ବାହାରିଛି। ତାହେଲେ ଆଜି ଗୋଟେ ମାନେ ଆମ ଫୁଲ ଭିଡିଓ ଅଛି ମହିମା ନା ଟିଭିର ନା ଖେଳ ଆଜି ମୋ ଭିଡିଓ। ପିଠିରେ ଗୋଟେ ଅଟୋଗ୍ରାଫ ଦେଇଦେବୁ। ଗୋଡ଼ କାଦ ହେଇଗଲା ମୋର। ତାଳ ଅଛି ନା ତାଳ ଗଛ? ତାଳ ଗଛରେ ତାଳ ନାହିଁ ତୋର ମୋର ନାଇଁ କି? ନା ବେ ଆମ୍ବ ଗଛରେ ଆମ୍ବ ନାହିଁ ତୋର ମୋର ସାଙ୍ଗ ନାହିଁ ଏରକମ। ବାଃ ଏ ହାତୀ ପାଦ ପକେଇ ପକେଇ ଗଲା ହେଉଛନ୍ତି। ଏଇଟା ହାତୀ ପାଦ ନୁହଁ ତ ବୁଲା କୁକୁର ପାଦ। ପକେଇ ପକେଇ ଗଲା। ये जो गरीब होते हैं ना पैदाइशी गरीब। କୁମ୍ଭୀର ବାହାରିବ ସମୟ ନାଇଁ। ଷ୍ଟାର୍ଟ ହେଇଗଲା ବନ୍ୟା। କୁମ୍ଭୀର। ବାହାରିବ କୁମ୍ଭୀର ଟାଣି ହେଇଯିବ ମୋ ନାଇଁ। ଦେଖନ୍ତୁ କେମିତି ବନ୍ୟା ଆସିଛି। ପୁରା ପାଣି ଦେଖ ପୁରା ପାଣି। ଏଇଠି ଦେଖୁଛନ୍ତି ଗୋଟେ ଏଇ ବିଲଟା ଯୋଉ ଏଇ ବିଲଟା ଅଛି ତା ଆର ପଟ ବିଲଟା ଆମର ସେଟା ବୁଡି ଯାଇଛି। ଏପଟେ ଏଇ ପାଣି ବାହାରୁଛି। ଦିଖାତେ हैं रुको जरा। ପାଣିଆ ଲାଗିଥିଲା 2 କିଲୋ ବାଳିଆ। 2 କିଲୋ ବାଳିଆ କେତେ 2 କିଲୋ ବାଳିଆ ଲାଗିଥିଲା? ହଁ 2 କିଲୋ ବାଳିଆ। ଏଟା ତୁମ ଘର ଗୋଟେ ଆସିଲା ତାକୁ ଧରତେ ଧରତେ ପଳେଇଗଲା।
ମାଡ଼ି ବୋଇଲନି କୁମ୍ଭୀରଟା। ଏଇଠି ମାଛ ଧରା ଚାଲିଛି। ଡଲଫିନ ଆମ ବିଲ ଦେଖିବା ଏଥର। ପୁରା ଆଉ ଆଗକୁ ଯାଇତେ ଏଥର ରାସ୍ତା ଧାନ ନାହିଁ। ବଦଳ ଆମ ବିଲ ପୁରା ମାଛ ରାସ୍ତା ଧରିବ। ଉପରେ। ରାସ୍ତା ଆଉ ନାହିଁ। ଏଇପଟେ ଆମ ବିଲ, ମାଛ ଧରିବ। ବିଲରେ କୁମ୍ଭୀର ଖେଳୁଛି। କାକୁଡି ବାଡର କାକୁଡି ଭାସୁଛି। ଚାଲ ବନ୍ୟା ଆଡେ ଚାଲ ଟିକେ ଭିତର ଆଡକୁ ଚାଲ। ଆଉ ଏଠି ମରୁଡେ। ଟିକେ ଗୋଡ ଧୋଇକି ଚପଲ ଟାକୁ ଟିକେ ପିନ୍ଧିବା। ବନ୍ୟା ପାଣିରେ ଧୁଆ ଆଗେ। ଘାସମଲ ଖୋଲା କମାଲ। ଜାଲ ବସିଛି ମାଛ ଧରା ହଉଛି ଏଠି ବାହାରିବ ମାଛ ବାହାରିବ। କାକୁଡି ଚାଷ ହେଇଥିଲା। ଗୋଟେ ମାଛ ଧରୁଛନ୍ତି ଏମାନେ ଠିଆ ହେଇକି। କିଣିବା ପାଇଁ ବେପାରୀ ଆସିକି ଠିଆ ହେଇଗଲେଣି। ମାଛ ଏତେ ଧରା ହେଇନି କିନ୍ତୁ ବେପାରୀ ଆସିକି ଠିଆ ହେଇଗଲେଣି ମାଛ ନେବେ। କେତେ କୁଇଣ୍ଟାଲ ମାଛ ନେବେ ଆଜି? କେତେ କୁଇଣ୍ଟାଲ ମାଛ ଯିବ ଆପଣଙ୍କୁ? ଗୁଡର ପାଣି ସାପ ଆସିକି ଛନ୍ଦି ଯିବ ଗୁଡର ଉପରେ। ଆଉ ଆଗକୁ ଯାଇ ହବନି। ପାଣି ଅଲଗା ପ୍ରକାର ଚାଲିଛି। ଏ ତ ଲେଟେଷ୍ଟ ନ୍ୟୁଜ୍ है। ବାହାରିବ ମାଛ ହଉଛନ୍ତି କା। ନା ବାହାରିବନି ଏତେ। କୁମ୍ଭୀର ଫୁମ୍ଭୀର ନାଗି ଯାଇଥିବ ଯଦି ବାହାରିବ ଗୋଟେ କାନ୍ଦରୁ। ଦେଖୁଛନ୍ତି କେତେ ମାଛ ପଡିଲା। ଚାଲନ୍ତୁ ଦେଖିବା କେତେ ମାଛ ପଡିଲା। ଏଇତ ମାଛ ତ ଏଇତ ଗୋଟେ ବାଉଲ। ବାଉଲ ଏଟା ବାଉଲର ବଡ ପୁଅ। ଆଇ ତ କଉ। ବାଉଲ ତା ନାତି। ଛୁଟିଆ ଟା। ତ ଏବେ ସୁଦ୍ଧା ମାଛ ଏତେ ପର୍ଯ୍ୟାପ୍ତ ପରିମାଣରେ ଯେତିକି ବେପାରୀ ନେବେ ଆମର ସେତିକି ମାଛ ହେଇନାହିଁ। କଣ କରାଯିବ ପରିସ୍ଥିତି ବହୁତ ଗମ୍ଭୀର। ଚାଲ ଚାଲ ମେଘ ଫେଘ ଆସିଯିବ ପୁରା ଅଲଗା ପ୍ରକାର ଚୁନୁଦା ହବ। ଏଇ ଠାକୁର ବାହାରିବ ଦେଖିବ ସେଠି ଗୁମ୍ଫା ହେଇଗଲା ଗୁମ୍ଫା ଭିତରେ ଗୋଟେ ବାହାରି ପଡିବ ବିହାରରେ ଆସିକି ଠାକୁର। ଏଇଠି ଏଇ ଗୁମ୍ଫା ହେଇଯାଇଛି ଗୋଟେ ଗୁମ୍ଫା ଭିତରୁ ବାହାରିବେ ଶିବ ଏବେ। ଦେଖ କାଶୀର ଭାଇ ଯେମିତି ପଡେ ଖତରା ହେଇଛି ଶିବ ଗୁମ୍ଫାଟା। ଠାକୁର ଭିତରେ ଥିବେ ବାହାର ଆଡେ ତାର ପାଣି ପଡୁଥିବ ତାର ଏଠି ମ୍ୟାଡମ ମୁଁ ପାଣିରେ ବସି ପଡିଛି ମୋର ପଛ ଉଦା ହେଇଗଲା। ये तो लेटेस्ट न्यूज़ है। ଆଚ୍ଛା କଥା ଛତା ଭାଙ୍ଗିବ ଆଣିକି ଦବୁ। ପଡିବୁ ମୁହଁ ମାଡିକି ନା ଦାନ୍ତ 32 ଟାରୁ 34ଟା ହେଇଯିବ ଛୁଆ। ଦିଟା ନାଗିଯିବ ଗୁଡି ଆହୁରି ଯାଇକି ତୋର 34ଟା ହେଇଯିବ ତାନେ। ଦେଖ ଛୁଆ ତତେ ମୁଁ ଭିଡିଓରେ ଆଣିଛି ତୁ ଫେମସ ହେଇଯିବୁ ବୁଝୁଚୁଙ୍କା। ତାପରେ ତୋଠୁ ବେଶୀ ଫେମସ ମୁଁ ଅଛି। ଭାଇ କୁ ଭୁଲି ଯିବୁ ବୁଝୁଚୁଙ୍କା ତୁ। ତୋଠୁ ବେଶୀ ଫେମସ କିସ କହିଲୁ ସାର୍ଟ କାଢିକି ଯିବୁ। ହଁ ସାର୍ଟ କାଢିକି ଗାଧେଇତେ ଯିବୁ ବନର ଆଚ୍ଛା। गली गली तेरी लाज जली जियो रे बाहुबली। ऐसा लगता है कि नहीं मैं खुद ही भगवान हूँ। तू मो भाई बिलका कहूଛୁ ତ କାହାରି କହିବୁନି ମୁଁ ନିଜେ ଭଗବାନ ହେଲା କାହାରି କହିବୁନି ହେଲା। ଛ ନଉଟି ପଡିଛି ବନ୍ୟାରେ ଗୋଟେ ନ୍ୟୁଜ ହେଇଯିବ। ଆଜିକାର ବିଶେଷ ଖବର ନଉଟି ପଡିଲା ଗଛ କୁଶଡିଆ ଗାଁ ରେ ତାପରେ ଭିଡିଓରେ କହିଦେଲୁ ସେ ଲୋକ କିସ ଭାବିବେ ଗୋଟେ ନ୍ୟୁଜ ହେଇଥାନ୍ତା। ନ୍ୟୁଜ ଟା ହୁଏ କେରକ ସେଇରକମ ହୁଏ ତ ନ୍ୟୁଜ ଟା। ଗଳି ପଡିଛି ଚପଲ ତାର ଚପଲ ରେସ୍କ୍ୟୁରେ ଏବେ ସୁମନ ଭାଇ ରେସ୍କ୍ୟୁ କରୁଛନ୍ତି ଚପଲ। ସ୍ଲିପର ଗୁଡା ହେଇ ଖୋଜୁଥିବ ଏଇଠି ଥିବ ଚପଲ ସିଆଡେ ଖୋଜୁଥିବ କାଟା ବାଲା ଚପଲ ଦେଖିଲା ବେଳକୁ ଉଲଟିକି ଥିବ ଚପଲଟା। ପାୱାର ଅଫ ସ୍ଲିପର। चुको भाई साहब
দুই দুইটা যুক ଭାଇ ମୋର ଲାଗିନି ତ କିଆଡେ দুইটা যুক ମାତ୍ର ଲାଗିଛି ଦିଟା ଯୁକ ମାନଙ୍କୁ ଲାଗିଛି ଭୁକ ଛିନଭିନ କରିକି ଖାଇବେ ସୁନା ହରିଣୀ ସୁନା ହରିଣୀ ସୁନା ହରିଣୀ ଆଇଟା ଗୋଟେ ତିନିଟା ଯୁକ ଆଜିକାର ବିଶେଷ ଆକର୍ଷଣୀୟ ନାଟକ ତାପରେ ନେଇ ଚାଲ ଭାଜି ଦବା এই না না তিনটা ଅଛି দেখি এটি হব এটি ভুট হব কেতটা ভারচুন দেখি এটি তো 1 2 3 4 জন আছে খুলি পকাও তিনটা প্যান্ট শার্ট খুলি পকাও এই তো চারটা হয়ে গেল সেটা ডাল উড়ার লাগিছিল কেট ଲାଗିଥିଲେ ডাল ଚलो ଚलो ଘରକୁ ଚलो କେତେ କଣ ଲାଗିଲାନି କଥା ବି ହେଇଯିବ ଆମେ 1999 ମସିହା ମହାବାତ୍ୟାରୁ ଭାସିକି ଆସିଥିଲେ ଏଇ ବନ୍ୟା ଦେଖିବା ପାଇଁ 2026 ହେଇଗଲା 26 27 ହବ ହଉଛି ମୁଁ ଆଶା 2 କରିଛି 5 ର 9 ଖାଲି का कारण नरेंद्र मोदी है हिसाब करो ଦେ ସେଠି ଗଳି ଗଲା ଏଠି ଧୁଇତେ ଧୁଇତେ ଭାସି ଚାଲିଯିବ ଚାଲର ନାଗିବ ଦେଖି ଚପାଟାକୁ ମୁଣ୍ଡେଇକି ଚାଲ 400 ଟଙ୍କା ଛୁଁ হরেক মাল 100 টাকা 100 টাকা হরেক মাল 100 টাকা দেখাড়ি 100 টাকা 100 টাকা হরেক মাল 10% ডিসকাউন্ট होगी 320 टका 10% डिस्काउंट करे ମୁଁ ଥରକ କହିବି ମୋର ଲେଖା ହେଇଥିଲା 799 ନେଇଛି 400 ଟଙ୍କା ତାପରେ କହିବି ତାହେଲେ 800 ଟଙ୍କା ମୋ ଦାମ କହିବି କହ କି ରହି यस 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 एग्जैक्टली कि रहे तू ही ନିଜେ ଯାଇଥିଲୁ ଚପଲଟା एग्जैक्टली मो चप्पल ना एटा मो चप्पल नुगो ना एटा तो अलगा कंपनी हां सही एटा पैरागन सेटा नॉन ब्रांड ए ସେଇଟା କେତେ କହିଲା କଣ 220 से जहां ने भी हो ना ना ब्रांड नहीं माने नॉन ब्रांड 220 320 तू ब्रांड ना सुनिब गाडू बिके ना सुन ना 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 छुआ Paragon. को गाडो जुबा के सरी एड पाई उल जोरी बस्ता जिरा चालो बिरयानी खेते काय को बाबा करो कोन पाटिया खाइबो हेलो गाइस देखो ना जो बनिया देखते हो जन ଚାଲ ର ଚପଲ ଫପଲ ଫସି ଯାଉଛି କାଦର ଚାଲ ଏଇଠି ଯିବୁ କେন କହୁଛୁ କ ନୌକା ଗୋଟେ ପକେଇତେ ହବ ନିହାତି ବାଳ କେଠି ଖାଲ ଥିବ ଯଦି ଦେଖ ନା ଗାଇସ୍ ଦେଖ ନା ମାନେ ଏଇ ମୋବାଇଲ ଗଳି ପଡି ଯାଉଛୁ ଖୋଜୁଛୁ ଏଟା ଉଠାଇର ଯେ ଉଠାଇର ଯେ ତୋ ନାହିଁ ଏଇଟା ମୁଇଁ ସେନ ନୂଆ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଆଣିନି ନା ମନେ କୟା ବନିଆର ଭାଜି ହେଇଛି ଏ ଯାକ ଗୋଟେ ଥାନାରେ ଗୋଟେ ଜେସିପି ଜଣେ ଠିଆ କରି ଗଲା ଆଇଲା ବେଳକୁ ଜେସିପି କାଚ ସହ ଗାୟବ ଖାନା ଗଲେ ସିଜ୍ କରିଥିଲେ ହଁ ସିଜ୍ କରିଥିଲି ଦେଖିଥିଲ ଭିଡିଓଟା ଆଇଲା ବେଳକୁ ସେ କାଚ ଫାଚ ଭାଙ୍ଗି ସବୁ ଗାୟବ ସେ ବିହାର ରହିଥିବ ସେମିତି ଯାହା ହେଲା ତ ବିହାର ତ ବିହାରୀ କି 200 ଦେଲେ ହବ ନା ଓଡିଶା ଲୋକ ବି ବହୁତ ବିହାରୀ ଅଛନ୍ତି ନା ଆମର ତାଇ ବିହାରୀ ଗୋଟେ ଇଣ୍ଡିଆକୁ ୱାର୍ଲ୍ଡ କପ୍ ଜିତ ଦଉଛି बे बिहारी जर को प्रोटेस्ट चला जाए ପ୍ରୋଟେଷ୍ଟ प्रोटेस्ट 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 ପ୍ରୋଟେଷ୍ଟ प्रोटेस्ट ବିହାରୀ ୱାର୍ଲ୍ଡ କପ୍ तो कथा तो सही थी प्रोटेस्ट जर को इंडिया किसी करी पाला से मैंने ताड़ी को देले ଆଚ୍ଛା ଭାଙ୍ଗି ଦିଅ के टुका दिडा ଦେଖିଲେ ବନ୍ୟା ହେଲା ଲୁଟି ନବା ना ना सोने जाई थान जद के झियो छा माने के कोल्ला फल्ला छिड़े थान तान जाई थान टुका भूलना चाहते हैं लेकिन कोई ଶୋଇଛି ଏଠି ପାୱାର ଜେନେରେଟ ହଉଛି ଫଟୋ ପକେଇ ବସିଗଲେଣି ନାଇଁ अरे डॉल्फिन हीरो है ରାଗଡ ହେଇଗଲା अरे अरे पार्टनर पक जाए कि भाग दुगा दू आगे नहीं
हाय देख डॉल्फिन फुटकानी कर दू ଏଠି ବି बोला ବୁଲୁଛି। मुले जा मा सौलो ये तो लेटेस्ट न्यूज है ଦାଦୁ ଟ୍ରେନ ବାଟିଆ ମାନେ ମାଛ ଆସିଯିବ ନା मैंने एडी जाल पकड़ नाम सेठी जाल पकड़ ଚୁନା ମାଛ ଖାଲି ଚୁନା ମାଛ जापानी को उड़ा जापानी जापानी হয় इसे आंध्र को फेंक दे दे जाल को दे ताकि परिष्कार ये कर दे चेंगो वैसे घर बाछू पे गुड़ी फुड़ी पूरी दियो से हां घर बाछू पे ହଉ ଦେ पूरा बाछा बुड़ा दियो से बाछी भोल्टा काम छाड़ी और सर आज देखो भोल्टा का काम बस टेक ସୁଇ ପଡ ସେ ଡ୍ରେନ ଭିତରେ ସୁଇ ପଡ ଗାଧେଇ ଯିବୁ ଆପେ ପାଣି ଫାଣି ଆଉ ଆଇବନି ବ୍ଲକ ହେଇଯିବ ପୁରା। छथालो गुटे पारे अरे तो बायाडे लागसे काटा कोन तले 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 बे ओए ओला सो माछ ना पळेला आलू छोड़ुची ए ते काम चला सही दे पाटे काम चला ए पाटे डेली घोड़ा ए भोल भोल में काम चला देखा नहीं वाला लॉस है वाला क्रिकेट हां बे बस आ तो चाक हां रुही ने तू इडा सर हां कोहणाडा ना कोहणाडा बागुडिया ए मागरुडा रुईडा आगे बड़ी तुडी कान रखी सुनिए भाषाटा बोर्ड बजे जर मालटा कोई ସେଇଟା ତ ହେଲା କଥା ବସି ବସି ଆଉ କିସ କରିବୁ ଅଧା ପୁରା ତଳକୁ ଯାଉ ବେଶୀ ଭୋଲ୍ଟେଜ ଦବ ଏତେବେଳେ ବୁଦ୍ଧି ବାହାରିଲା ଘୋଡ଼ା ମଜାମୁଜିରେ ଦେ କାମ ଦେଇଛି ତ ବୁଦ୍ଧି ଥିଲେ ନା এই কথাটা ମୁଁ ଚିନ୍ତା କରିଥିଲି ଦେନେ ମାଛଟା ଏଠୁ ରହିବେନ ନା ସବୁ ବଳିକି ସଫା ଜାଲ ସବୁ ମୋଚିକି ଆଉ ସମ୍ଭାଳି ଆସେ ଚଲୋ पळेला माछटा बोलला क्विंटलले माछटा सौलो डायरेक्ट ଓଳବା यहाँ पे आराम करने के लिए सुई पड़ो वाह बनिया पवन को सुलसुल पवन आसछु पूरा पैंट शर्ट खुली की सुई बोया पूरा डांडिया एडी चेंगो सहित गडिस मागना ଆଜି ଖାଉଛୁ ବିମଲ बोलो जुवा केसरी एडवर्टाइजमेंट स्पॉन्सर ना की मिलची केते गुटी का गुटी ने दीटा कांत दे देथिबे एबडा एठी केत किलो पड़ला देखी एठी टका सरी गलानी ତୁମ ଲେବୁଲ ତୁମ କେତେ ଲେବୁଲ मोर 56 वो हदो 17 56 1880
गोली पड़ियो मसरी भितर मोबाइल रहियो मेरे डाइपर से उल्टी पड़ी ହେଇଟା ସାପଟା ବେ ସାପ ସାପ ସାପଟା ମାଛଟା ସାପଟା ଘର କି ସାପ ରଖିଥିଲା ମାଛଟା ସେଟା ମାଛଟା ଏତିକି ସର କିସ ମାଛଟା ଜାଲର ସୂତାଟା ସାପ କି ମାଛ ଥାଉ ପଳେଇ ସେଟା ଘୁଷୁରି ଡେଟା ଚାଲ ମେଘ ଆଇବ ବଢି ଯାଉଛନ୍ତି ଲାଗିଲାନି ମତେ ଛେଳି ମାନେ ଦୌଡ଼ିଲେନି ଘରକୁ ମାନେ ମେଘ ଆଇବ ବୁଦାଟା ଡରଲାନି ମାନେ ଘଡଘଡି ଉଦା ଦୌଡ଼ିଲାନି ମାନେ ଘଡଘଡି ବଢୁଚୁରା ଚଲେ ଯାଅ ମାରିବ ଟ୍ରାକ୍ଟର ଟା ମୁଇଁ କାଲି ଆଣିଥିଲି ଗ୍ରିପ ଫ୍ରିପ କାଇଁ ଏଗୁଡା ସବୁ ସେଟା ଅଫରୋଡିଂ ହେଇଛି ସବୁ ସେଟା ବନ୍ୟାର ଅଫରୋଡିଂ ହଉଥିଲା ଏଇଟା ପୁରା ଖତରନାକ ହେଇଛି ଚକଟା ବନ୍ୟାରେ ଚକି କରି ଖେଳିବ ଓଏ ବାଡିଆ ବନ୍ୟାର ଏଟା ଅଫରୋଡିଂ ହଉଥିଲା ଘୋରି ଯାଇଛି ସବୁ ଚକ ମାନେ ଏଟା ସେ କହିବୁ ଏଟା ମାନେ ରେସିଂ କାର ଲାଗିଥାଏ ଜାଣିଛ ନା ସେଇ ଚକଟା ପଟାଟା ଭାଙ୍ଗି ଯିବ ଛୁଆ ଏଇ ମେଘ ଆଇଲାନି ଆମେ ବନ୍ୟା ଦେଖି ଚାଲି ଆସିଲୁ ଏବେ ଯାଉଛେ ଘରକୁ ଘର ପହଞ୍ଚିକି ଖାଇକି ଶୋଇ ପଡିଆ ନା ଗେମ୍ ଫ୍ରି ଫାୟାର ଖେଳିଦବା 2-4 ରାଉଣ୍ଡ ଫ୍ରି ଫାୟାର ଖେଳିକି ଖାଇ ଖାଇକି ଶୋଇ ପଡିତେ ହବ ସାଙ୍ଗରେ ଅଛନ୍ତି ବଳରାମ ବାବୁ ହେଲୋ କରିଦିଅ ଟିକେ ବାহ तो चैनल को लाइक करिए सब्सक्राइब करिए और किस करिए ଆଉ ସେୟାର चैनल को शेयर कर देवे ଚ୍ୟାନେଲ ଟା ସେୟାର କଲେ ସେମାନେ ତ ସବୁ ଭିଡିଓ ଦେଖିବେ अच्छा अमन भाई जहाँ कोई शेयर करिए तो कमेंट कमेंट कर देवे से जहाँ तहाँ कमेंट मुझे जानी